ନିର୍ମମ ବିଭର୍ଷ ଲୋମହର୍ଷଣକାରୀ ଶୈତାନ ପ୍ରେମିକର ନାରକୀୟ କାଣ୍ଡ ପ୍ରେମିକାକୁ ହତ୍ୟା କରି ପୋତିଦେଲା ବିବାହ ପାଇଁ ବାଧ୍ୟ କରିବାରୁ ଯୋଜନାବଦ୍ଧ ମର୍ଡର ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ ଛାତିଥରା ଘଟଣା ପ୍ରେମିକାକୁ ରାସ୍ତାରୁ ହଟାଇବା ପାଇଁ ପ୍ରେମିକର ଜଘନ୍ୟ ଅପରାଧ ପ୍ରେମିକାକୁ ପିଟି ପିଟି ହତ୍ୟା ପରେ ମଶାଣିରେ ମାଟି ତଳେ ପୋତି ଦେଇଥିଲା ପ୍ରେମିକ ପୁଲିସ ମାଟି ଖୋଳି ମୃତଦେହ ଉଦ୍ଧାର ପରେ ସାମ୍ନାକୁ ଆସିଛି ପୁରା ଘଟଣା ଯାହାକୁ ନେଇ ବୋରିଗାଁ ପଞ୍ଚାୟତ ମହୁଲପଲ୍ଲୀ ଗାଁରେ ଖେଳିଯାଇଛି ଚାଞ୍ଚଲ୍ୟ ମୃତ ଯୁବତୀ ପାଟପୁର ଅଞ୍ଚଳର ବର୍ଷାରାଣୀ ପୁରୋହିତ ପ୍ରଥମ ସ୍ୱାମୀକୁ ଛାଡ଼ପତ୍ର ପରେ ହାଇଦ୍ରାବାଦରେ ଚାକିରି କରିଥିଲେ ସେଠାରେ ନିମଖଣ୍ଡି ଅଞ୍ଚଳର ଗୁରୁଣ୍ଠି ଗାଁର ପ୍ରଶାନ୍ତ ବେହେରାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଦୁହେଁ ରିଲେସନ୍ସିପ୍ରେ ଥିଲାବେଳେ ବିବାହ ପାଇଁ ପ୍ରେମିକଙ୍କୁ ବାଧ୍ୟ କରିଥିଲେ ପ୍ରେମିକା ସେଥିପାଇଁ ଉଭୟ ଗାଁକୁ ଫେରି ଆସିଥିଲେ ବର୍ଷା ଅନ୍ୟ ଜାତିର ହୋଇଥିବାରୁ ପ୍ରଶାନ୍ତଙ୍କ ପରିବାର ଲୋକ ବାହାଘର ପାଇଁ ମାନିନଥିଲେ ଏହାପରେ ବର୍ଷାଙ୍କୁ ହତ୍ୟା ପାଇଁ ପ୍ରଶାନ୍ତ ନିଜ ସମ୍ପର୍କୀୟ ଭାଇ ସନ୍ତୋଷ ଏବଂ ଅନ୍ୟ ଜଣେ ସହଯୋଗୀଙ୍କ ସହ ମିଶି ଯୋଜନା କରିଥିଲା ବିବାହିତ ଥିଲେ ତାଙ୍କର ସମ୍ପର୍କ ଠିକ୍ ନଥିଲା ଝଗଡ଼ାଝାଣ୍ଟି ହେଉଥିଲେ ସେଥିପାଇଁ ସେ ଡିଭୋର୍ସ ଦେଇଥିଲା ଡିଭୋର୍ସ ଘରେ ଥିଲେ ମୋ ଭଉଣୀ ଘରେ ରହୁଥିଲା ସେ କହିଲା ମୁଁ ଘରେ ତ ବସିଲେ କିଛି ହେବନି କିଛି ଗୋଟେ କରିବି ସେ ସେଥିପାଇଁ ଆଜ୍ଞା ହୋଟେଲ ମ୍ୟାନେଜମେଣ୍ଟ ଜଏନ୍ ହେଇଥିଲା ସେରୋଡ଼ରେ ସେରୋଡ଼ରେ ଜଏନ୍ ହେଲା ପରେ ସେ ତାଙ୍କୁ ହାଇଦ୍ରାବାଦ ପଠାଇଥିଲେ ଟ୍ରେନିଂ ପାଇଁ ସେଇ ଟ୍ରେନିଂ ତାଙ୍କର ଟ୍ରେନିଂ ଭିତରେ ସେ ପିଲା ବି ଥିଲା ଆଉ ଦୁଇ ଜଣ ମିଶିକି ସମସ୍ତେ ତାଙ୍କ ରିଲେସନ୍ର ବି ଅଛନ୍ତି ଆଉ ସେ ପିଲା ବି ରାଜି ହେଇଥିଲା କି ମୁଁ ବାହା ହେବି ବୋଲି ଦିନ ତିନିଟା ବେଳେ ମୁଁ ପାଖରେ ଖବର ଆସିଲା ମୁଁ ଶୋଇଥିଲି ଘରେ ତାପରେ ଆସି ଡାକିଲା କ'ଣ ହେଇଛି ଘଟଣା ଦେଖି ଆସିବେ ମୁଁ ଗଲି ଗଲାବେଳକୁ ଫିଲ୍ଡରେ ଆମ ଗାଁରେ ପ୍ରାୟ 15-20 ଲୋକ ଥିଲେ ସେ ଜାଗାରେ ମୁଁ ସ୍ପଟ୍ ଗଲି ଦେଖିଲି ଦେଖିଲା ପରେ ମୋ ଡାଉଟ୍ ଅଛି ଗୋଟେ ଲକେଟ୍ ରିପୋର୍ଟ ଥିଲା ସେଇଠି କିଛି ଲୁଣ ମଧ୍ୟ ଥିଲା ସେ ଜାଗାରେ ଦେଖିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆଇଏସି ଫୋନ୍ କଲେ ଆଇଏସି କହିଲେ କି କ'ଣ ହେଇଛି ଆଉ ଦେଖ ସାର୍ କି ତ ହାତ ଲଗାଇବା ଡରୁଛନ୍ତି ସେମାନେ ଗାଁ ଲୋକ କିଏ ହାତ ଲଗାଇବ ରିସ୍କ ନେବ ବୋଲି ଗୋଟେ ଅଧଘଣ୍ଟା ପରେ ଆଇଏସି ତାଙ୍କ ଟିମ୍ ସବୁ ଆସିଲେ ଆସିଲେ ଖୋଳାଖୋଳି କରାହେଲା ଖୋଳାଖୋଳି ଦେଖିଲା ବେଳକୁ ଝିଅର ବାଳ ଦୁଶିଲା ଚୁଟା ଦୁଶିଲା ଚୁଟି ଦୁଶିଲା ପରେ ଟିକେ ଆଇଏସ୍ କଲେ ଟିକେ ରହିଯାଉ ତାପରେ ମାନେ ମାଜିଷ୍ଟ୍ରେଟ୍ ଡକା ହେଲା ମାଜିଷ୍ଟ୍ରେଟ୍ ଡକାଇ ବାହାର କରାହେଲା ଷଡ଼ଯନ୍ତ୍ର ମୁଁ କାଲି ଯାହା ଦେଖିଲି ଆଜ୍ଞା ସେମିତି ଜଣାପଡ଼ୁନି ତାର ମାଡ଼ଟା ଖାଲି ମୁଣ୍ଡଟା ମାଡ଼ିଛି ମୁଣ୍ଡକୁ ମାଡ଼ିଛି ଆଉ ତା ଦେହର ଗୋଟେ ଚିହ୍ନ ନାହିଁ ତାହେଲେ ଆମେ କେମିତି ସନ୍ଦେହ କରିପାରିବା କି ସେ ମର୍ଡର ହେଇଛି କି ରେପ୍ ହେଇଛି ଆମେ କହିପାରିବ ନା ବଡ଼ କୁସ୍ତଳୀ କେନାଲ ନିକଟ ତୋଟା ଭିତରେ ପୀଡ଼ିତାଙ୍କୁ ହାତୁଡ଼ିରେ ମୁଣ୍ଡକୁ ପିଟି ପିଟି ହତ୍ୟା କରିଥିଲେ ଘଟଣାସ୍ଥଳର 7-8 କିଲୋମିଟର ଦୂରରେ ଥିବା ଘରୋଇ ଶ୍ମଶାନରେ ଅର୍ଦ୍ଧନଗ୍ନ ମୃତଦେହ ପୋତି ଦେଇଥିଲେ ମାଟିତଳୁ ଯୁବତୀଙ୍କ ପୋଷାକ ମୋବାଇଲ ସହ ହାତୁଡ଼ି କୋଡ଼ି ଶାବଳ ଏବଂ ବାଇକ୍ ଓ ଅଟୋ ଜବତ କରିଛି ପୋଲିସ ବର୍ତ୍ତମାନ ସୁଦ୍ଧା ନିମଖଣ୍ଡି ଥାନା ଗୁରୁଣ୍ଠି ଗାଁର ସନ୍ତୋଷ ବେହେରା ଏବଂ ସୁଶାନ୍ତ ବେହେରାକୁ ପୋଲିସ ଗିରଫ କରିଛି ଦୁଇ ଜଣ ଆକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ ଆରେଷ୍ଟ କଲାପରେ ତାଙ୍କୁ ଆମେ ସେମାନେ ଏଇ ଯେଉଁ ହତ୍ୟାକାଣ୍ଡ କରିଥିବା ସେମାନେ ସ୍ୱୀକାର କରିଛନ୍ତି ସେମାନଙ୍କ ପାଖରୁ ଆମେ ହତ୍ୟାରେ ବ୍ୟବହୃତ ସମସ୍ତ ସରଞ୍ଜାମ ଜବତ କରିଛୁ ଏବଂ ହତ୍ୟାରେ ଯେଉଁ ବ୍ୟବହୃତ ହୋଇଥିବା ଅଟୋ ଏବଂ ମୋଟରସାଇକେଲ ମଧ୍ୟ ଜବତ କରିଛୁ ସେ ଦୁଇ ଜଣଙ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ ଘଟଣାର ମୁଖ୍ୟ ଆସାମୀ ଫେରାର ଥିବାବେଳେ ତାକୁ ଧରିବା ପାଇଁ ତନାଘନ ଚଳାଇଛି ପୋଲିସ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ପପୁ ରଣାଙ୍କ ସହ ହିଞ୍ଜିଳିରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍